ମନୁଷ୍ୟ ତାର ଭକ୍ତିର ଡୋରକୁ ପରମାତ୍ମାଙ୍କ ସହିତ ଯୋଡ଼ି ରଖିବା ଉଚିତ। ତା ନହେଲେ ଭଲ ସମୟର ଅପେକ୍ଷାରେ ଆମେ ଜୀବନର ବହୁମୂଲ୍ୟ ସମୟକୁ ନଷ୍ଟ କରିଦେବା। କାରଣ ଆଗତ ଭବିଷ୍ୟତକୁ କେହି ଦେଖିନାହିଁ କିମ୍ବା ସେଠି ଆମ ପାଇଁ କ'ଣ ଅଛି ତା ବିଷୟରେ କେହି ଜାଣିନାହାନ୍ତି। ତେଣୁ ପ୍ରତ୍ୟେକ କାମ କଲାବେଳେ, ଏପରିକି ଶୟନେ ସ୍ୱପନେ, ଜାଗ୍ରତ ଅବସ୍ଥାରେ ମନ ଭିତରେ ସେହି ପରମାତ୍ମାଙ୍କର ଧ୍ୟାନ କରିବା ଉଚିତ।